दीजिए, अंधेरा हो जाए। अरे जीतू खोलो, रस गलती कहला गोटे जोड़े फोटो तो मारिक आसो, कैसे समय लगे ହେଲା ମୋର ଗାଳି କହିଲେ ଟିକେ ଟିକେ ପଳେଇବେ, ହାତ ମାରିଦେବେ ତମେ ଓହ୍ଲେଇ ଓହ୍ଲେଇଲେ ଓହ୍ଲେଇଲ ଷ୍ଟିଲ୍ ଫଟୋ ଗୋଟିଏ ନେବ, ତମ ଗୋଟେ ଘଣ୍ଟା ଟିକେ କରୁଛ ଆମେ, ତମେ ଓହ୍ଲା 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 ମୋର ଗାଳି କହିଲେ ପଛ ପଟକୁ ପଛ କରିକି ଠିଆ ହେଇଛନ୍ତି, ସେ କ'ଣ ଫଟୋ ଅନ୍ ଅଫ୍ ଏଇଟା।